ଏଥର ମଧ୍ୟ ଧୁମ୍ଧାମ୍ରେ 24ତମ ଦୋଳ ଉତ୍ସବ ପାଳନ କରିଛି ବଲାଙ୍ଗୀର ଯାଦବ ସମାଜ। ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସହ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ବିମାନରେ ବସାଇ ସହର ପରିକ୍ରମା କରାଯାଇଥିଲା। ପ୍ରତିବର୍ଷ ଅବିରରେ ରଙ୍ଗ ଖେଳାଯାଉଥିବା ବେଳେ ଏ ବର୍ଷ କରୋନା ଭାଇରସ୍ ଯୋଗୁଁ ପ୍ରାକୃତିକ ହଳଦୀରେ ରଙ୍ଗ ଖେଳାଯାଇଥିଲା। ଯାଦବ ମହିଳା, ପୁରୁଷ, ଶିଶୁ ସମସ୍ତେ ପରସ୍ପରକୁ ହଳଦୀ ଲଗାଇ ପର୍ବ ପାଳନ କରିଥିଲେ। ଏହି ଉତ୍ସବକୁ ଅଧିକ ମନୋଲୋଭା କରିଥିଲା ଯାଦବ ସଂସ୍କୃତିର ସାମରିକ କଳା ବାଡ଼ି ଖେଳ। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।